ନମସ୍କାର, ଜୟ ଶ୍ରୀକୃଷ୍ଣ। ସ୍ୱାଗତ କରୁଛି ଆପଣଙ୍କୁ ସୋନାର ଓଡ଼ିଆ ଖାନା ଚ୍ୟାନେଲକୁ। ଆସନ୍ତୁ ଗୋଟେ ସୁନ୍ଦର ମିଠା ଆଇଟମଟେ ବନେଇବା। ଆମ ଫ୍ରିଜରେ ତ ଗାଜର ଥିଲା, ତାପରେ ତାକୁ ଆଣି ଚୋପା ଛଡ଼େଇ, ଚୋପା ଛଡ଼େଇ ସାରିକି ଧୋଇ ଦେଇ ତାପରେ ଘୋରିଲି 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 ଆଉ ଆଜି ତ ନନାଙ୍କୁ ଚଖେଇବି ଗାଜର ହାଲୁଆ। ଆଉ ନା, ନନା ଖାଇଛନ୍ତି ବହୁତ ସାରା, କିନ୍ତୁ ବହୁତ ସାରା ଗାଜର ଥିଲା ତ କ'ଣ କରିବି ଏତେ ସାରା ଗାଜର? ସେଇଥିପାଇଁ ମୁଁ ଗାଜର ହାଲୁଆ କରିବା ପାଇଁ ଭାବିଥିଲି। ତା ଦେହରେ ସାମଗ୍ରୀ ଥିଲା ଖିସମିସ୍, କାଜୁ, ଗୁଜୁରାତି, ଘିଅ, ଚିନି। ତାପରେ ଭାବିଲି କରେଇ ବସେଇବି। ଭାବୁ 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 କେତେବେଳେ ଯେ ଲାଇଟରଟା ମାରିଦେଲି ଗ୍ୟାସ୍ରେ। ଗ୍ୟାସ୍ରେ ତ ଲାଇଟର ମାରି ସାରିଲା ପରେ କରେଇକି ବସେଇଦେଲି। ଆଉ ବସେଇ ସାରିଲା ପରେ ସେ ଟିକେ ପାଣି ଟିକେ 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 କିରି ଥିଲା ତ କରେଇରେ, ସେଥିପାଇଁ ପାଣି ଯେପର୍ଯ୍ୟନ୍ତ ଯାଏଁ ନ ମରିଲା ତାକୁ କ'ଣ କରିବି? ବେଶୀ ନାହିଁ, ଘିଅ 2 ଚାମଚ ଘିଅ ପକେଇଦେଲି। କୋଲେଷ୍ଟ୍ରଲ୍ ଲେବୁଲ୍ ଅଧିକ ବଢ଼ିଯିବ ନା ଅଧିକ ଘିଅ ଖାଇଲେ, ସେଥିପାଇଁ କମ୍ ଘିଅ ପକେଇବେ, ସ୍ୱାସ୍ଥ୍ୟ ଖରାପ ହେବ ନହେଲେ। ଫାଷ୍ଟ ତାପରେ କାଜୁକୁ ଭାଜିଦେବେ, ପୁରା ନାଲି ପଡ଼ିଲା ଯାଏଁ ତାକୁ ଭାଜୁଥିବେ। ଯେପର୍ଯ୍ୟନ୍ତ ଯାଏଁ ନାଲି ପଡ଼ିନି ସେପର୍ଯ୍ୟନ୍ତ ଯାଏଁ ଭାଜୁ ଭାଜୁ ଭାଜୁଥିବେ। କାଜୁଟାକୁ କାଢ଼ି ଦେଇ ତାପରେ ଖିସମିସଟାକୁ ପକେଇଲି। ଆଉ ପକେଇ ସାରିଲା ପରେ ସିଏ ଯେପର୍ଯ୍ୟନ୍ତ ଯାଏଁ ଆମର ଫୁଲି ନ ଯାଇଛି ସେପର୍ଯ୍ୟନ୍ତ ଯାଏଁ ତାକୁ କାଢ଼ିବିନି। ମୋ ହଜବେଣ୍ଡ ଆଜି କହିଛନ୍ତି ସ୍ପେଶାଲ ଆଇଟମ୍ ଗାଜର ହାଲୁଆ କରିବା ପାଇଁ। ହାଲୁଆ ହେଇଯିବ 2 ମିନିଟରେ। ଏଥିରେ କରିବା କେତେ ସହଜ। 2 ମିନିଟ୍ ନୁହଁ ବା, ଯାହା ହେଲେ ଅଧଘଣ୍ଟେ ଲାଗିବ ନା, ଏତେ ଜଲ୍ଦି କ'ଣ ଗାଜର ହାଲୁଆ ହେଇପାରିବ? ତାପରେ ଖିସମିସ୍ କି ଭାଜୁଥିଲା ବେଳେ ଦେଖିବେ ଖିସମିସ୍ ଯେତେବେଳେ ହେଲା ଫୁଲିଗଲା, ତାପରେ କାଢ଼ିଦେବା। କାଢ଼ି ସାରିଲା ପରେ ଆମର ଯେଉଁ ମୁଁ ରଖିଥିଲି ଗୁଜୁରାତି, ତାକୁ ପୁରା ଛେଚିଦେବେ, ପୁରା ଛେଚି ଛେଚି ତାକୁ ଗୁଣ୍ଡ କରିଦେବେ। ଘିଅ ଟିକେ ପକେଇଲି। ଘିଅ ପକେଇ ସାରିଲା ପରେ ପରିମାଣ ଦେଖିକି ଘିଅ ପକେଇବେ। ଆପଣ ଯେତିକି ଗାଜର ନେଇଥିବେ ସେତିକି ଅନୁସାରେ ଘିଅ ପକେଇବେ, ନହେଲେ ଅଧିକ ପକେଇଦେଲେ ବହୁତ ସାରା ଚିପଚିପା ହେଇଯିବ। ଘିଅ ପକେଇ ସାରିଲା ପରେ ଟିକେ ତାତିଗଲା ପରେ ଘିଅ ଗାଜରକୁ ଢାଳି ଦେବେ। ଢାଳି ସାରିଲା ପରେ ତାକୁ ତ ପୁରା ଭାଜିବେ ଟିକେ। ଆଉ ଆପଣମାନେ କ'ଣ କେବେ ମୋ ଭଳିଆ ଗାଜର ପକେଇ ପାରିବେ? ପକେଇ ପାରିବେ। ମୁଁ ଏତେ ସୁନ୍ଦର ବାଗେ ଗାଜର ପକାଏ ନା, ଆପଣ ଦେଖିଲେ ଫିଦା ହେଇଯିବେ। ଦେଖନ୍ତୁ ଦେଖନ୍ତୁ, ମୁଁ କେତେ ସୁନ୍ଦର ବାଗରେ ଗାଜର ପକାଉଛି। ଆପଣ ପକେଇ ପାରିବେ, କିନ୍ତୁ ମୁଁ ଟିକେ ମଜାକ କରୁଥିଲି ଆପଣଙ୍କ ସହିତ। ତାପରେ ଲୁହା ଖଡ଼ିକାରେ ଆପଣ ଟିକେ ଘାଣ୍ଟିବେ, ଲୁଣ ଟିକେ ପକେଇକି ଲୁହା ଖଡ଼ିକାରେ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଆପଣ ତାକୁ ଭଲସେ ଘାଣ୍ଟିବେ। ଘାଣ୍ଟି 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 ଯେପର୍ଯ୍ୟନ୍ତ ଯାଏଁ ସେ ପାଣି ଗୁଡ଼ାକ ନ ମରିଛି, ଯେପର୍ଯ୍ୟନ୍ତ ଯାଏଁ ପାଣି ନ ମରିଛି ସେପର୍ଯ୍ୟନ୍ତ ଯାଏଁ ଘାଣ୍ଟି ଚାଲିଥିବେ। ତାପରେ ଘୋଡ଼େଇ ଦେବେ, ପୁଣି କାଢ଼ିଦେବେ, ଟିକେ ଦେଖି ଦେଉଥିବେ ପାଣି ମଲାଣି କି ନାହିଁ। ତାପରେ ଯେପର୍ଯ୍ୟନ୍ତ ଯାଏଁ ନ ହେଇଛି ସେପର୍ଯ୍ୟନ୍ତ ଯାଏଁ ଗୋଳଉଥିବେ, ଘାଣ୍ଟୁଥିବେ, ଗୋଳଉଥିବେ, ଘାଣ୍ଟୁଥିବେ। ତାପରେ ଆମର ଆସିବ କ୍ଷୀରଟି, ମାନେ ଆମର ହାଫ୍ ଲିଟର କ୍ଷୀର ମୁଁ ନେଇଛି। ମୋ ପରିମାଣର ଗାଜର ଯେତିକି, ମୁଁ ହାଫ୍ ଲିଟର କ୍ଷୀର ନେଇଛି। ସବୁଯାକ ଢାଳିଦେବେ। ଢାଳି ସାରିଲା ପରେ ଆପଣ ତାକୁ ପୁଣି ଘାଣ୍ଟି ଦେବେ। ଘାଣ୍ଟି ଦେଇକି ସେ କ୍ଷୀର ଗାଜରରେ ମରିବା ପାଇଁ ଛାଡ଼ିଦେବେ। ସେ କ୍ଷୀରଟା ଯେମିତି ଗାଜରରେ ପୁରା ଅବଜର୍ଭ ହେଲା ଯାଏଁ ରଖିଦେଇଥିବେ। ତାପରେ ଆମେ ରଖିଦେଇଥିବା ଗାଜର, ଗୋଳେଇବା ଗୋଳେଇବା ଗୋଳେଇବା, ଟିକେ ଲୋ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ଗ୍ୟାସ୍ ରଖିବେନି। ତାପରେ ଚିନି ପକେଇଦେବା। ଚିନି ପକେଇ ସାରିଲା ପରେ ଆପଣ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ଗୁଜୁରାତି ଟିକେ ଗୁଣ୍ଡ ଥିବ ପକେଇଦେବେ। ଗୁଜୁରାତି ଗୁଣ୍ଡ ଯେଉଁ ପକେଇଥିଲେ ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାପରେ ତାକୁ ଟିକେ ଛାଡ଼ିଦେବେ। ଆଉ ତାପରେ କିଛି ସମୟରେ ଦେଖିବେ ଯେମିତି କ୍ଷୀର ଟିକେ ମରି ଆସିଥିବ। ମରି ଆସି ସାରିଲା ପରେ ତ କାଜୁ, ଯେଉଁ ଭଜା କାଜୁ ରଖିଥିଲେ, ତାକୁ ପକେଇଦେବେ। ତାପରେ କାଜୁ ପକେଇ ସାରିଲା ପରେ ଖିସମିସ୍ ଟିକେ ପକେଇଦେବେ। ଖିସମିସ୍ ପକେଇ ସାରିଲା ପରେ ତାକୁ ଭଲସେ ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ଆପଣଙ୍କ ଘରେ ଯଦି ଅଲଗା କିଛି ଡ୍ରାଇ ଫ୍ରୁଟ୍ ଥିବ, ଚେରି ଫେରି ଆଉ ଆଲମଣ୍ଡ ଯାହା ଥିବ ଡ୍ରାଇ ଫ୍ରୁଟ୍, ଆପଣ ପକେଇ ବି ପାରିବେ। ତାପରେ ପୁଣି ପକେଇ ସାରିଲା ପରେ ଘାଣ୍ଟିବେ। ଆଉ ଘାଣ୍ଟି ସାରିଲା ପରେ ଯେପର୍ଯ୍ୟନ୍ତ ଯାଏଁ କ୍ଷୀର ଟୋଟାଲ୍ ତା ସାଥିରେ ମିଶିନି ସେପର୍ଯ୍ୟନ୍ତ ଯାଏଁ ଘାଣ୍ଟି ଚାଲିବ। ଆସ କିଏ ଖାଇବ ସୋନାର ଓଡ଼ିଆ ଖାନା। ଏ ହେ, ମୋ ତଣ୍ଟିଟା ବସି ପଡ଼ିଛି। ମୁଁ ବଡ଼ ସିଙ୍ଗରଟା ଯେ, କିନ୍ତୁ କ'ଣ କରିବି, ମୋ ତଣ୍ଟି ତ ବେଶୀ ବସି ପଡ଼ିଛି। ଆଉ ଦେଖିଲେ, ତାପରେ ଗାଜର ହାଲୁଆ ପୁରା ରେଡ଼ି ହେଇଗଲା। ଗାଜର ହାଲୁଆ ରେଡ଼ି ହେଇଗଲା ପରେ ଆପଣ ଟିକେ ପୁଣି ଟିକେ ଦେଖିବେ, ଗୋଳେଇ ଦେବେ, କାଳେ ହେଇନଥିବ, ଦେଖିଦେବେ ଯେମିତି ଗାଜର ହାଲୁଆ ହେଇଗଲା। ତାପରେ ଗୋଟେ ବାଉଲରେ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ଡାଇରେକ୍ଟ କାଢ଼ିକି ତାପରେ ଆମେ ସଜେଇବାକୁ ଭାବିବା। ସଜେଇବାକୁ କେମିତି ଭାବିବା, କ'ଣ କରିବା? କାଜୁ ରଖିଥିଲି, ଭଜା କାଜୁ, କାକୁ ଆଣି ତାକୁ ଚୁନ ଚୁନ ଗୋଟେ ଗୋଟେ କରିଦେଇଥିଲି। ଆଉ ଯେଉଁରାକୁ ଗୋଟା କାଜୁ ଥିଲା, ତାକୁ ଏରା ପୁରା ଏମିତି ମୁଁ ଭାବିଲି ଆଖି ନାକ ପାଟି କରିବି ବୋଲି। ହେଲା ଯେ, କିନ୍ତୁ ମୁଁ ତ ଏତେ ଡେକୋରେସନ୍ କରିପାରେନି, ଏତେ ଭଲ ସଜେଇ ପାରେନି। ମୁଁ ଟିକେ ସେମିତି କରିଦେଲି। ଦେଖିଲେ କେମିତି ଲାଗୁଛି? ଯଦି ଭଲ ହେଇଥିବ, ନିଶ୍ଚିନ୍ତ କମେଣ୍ଟରେ କହିବେ।